এই চকলেটটা খালি মোর কাহারিকে ମୁଁ ଆଜି ଦେବି। କିଏଠି ଗୋଟେ ଖଡ ଖଡ ସାଉଣ୍ଡ ଆସିଲା, ବାସ୍ନା ବି ହଉଛି। ଯାଇ ଦେଖେ କୋଉଠି ହଉଛି। କଣ ଖାଉଛୁ କିଲୋ? ମୁଁ ଜାଣିଛି ସେଇଟା ଚକଲେଟ ଟା। ତୁ କଣ ଏକା ଏକା ଖାଇଦବୁ? ଆରେ କଣ ଖାଉଛୁ? ଚକଲେଟ ତ? ହଉ ହଉ ସେଇଟା କାଢେ, ଅଧା ଅଧା କରିବା ତୁ ମୁଁ କି ଖାଇବା। କାଢୁନୁ କାଢେ। ନାଇଁ ଲୋ ଏଟା ଖାଲି ଜରିଟା, ମୁଁ ଖାଉ ନାହିଁ କିଛି ବି। ଖାଲି ଜରିଟା ଥିଲେ ବେଗରୁ କାଢିଥିଲି। ଆରେ ଦେଖେ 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 କଣ ଅଛି ମୁଁ ଟିକେ କିଛି ନାହିଁ। ଆରେ ଦେଖେ ଦେଖେ ଆରେ ଆରେ ଦେଖେ ନା। କିଛି ଆରେ ବାପରେ ଏଡେ ବଡ ଡେରି ମିଲ୍କ Oh ଚକଲେଟ। my god. ତୁ ଏକା ଏକା ଖାଇଦଉଥିଲୁ? ତୁ ଏଡେ ବଡ ଦୋକାନବାଜ ଟା ଏକା ଏକା ଖାଇଦଉଥିଲୁ? ହଁ ତୁ କଣ ଏଡେ ବଡ ଧୋକାବାଜ? ହଁ ମତେ ଟିକେ ଦଉନ ଚକଲେଟ। ଏକା ଏକା ଖାଇଦଉଛ। ଏଇଟା ମୋ ଭାଇ ଦେଇଥିଲା।